ସାରେ ହୁଁ। କୁଆଡେ ଯିବା? ପ୍ଲିଜ୍। କୁଆଡେ ବୁଲି? ସ୍ୱାମୀଙ୍କ ମୁହଁରୁ କଥା ବାହାରିଛି ନା ନାଇଁ ମୁଁ ଯାଇକି ମାମା ବାପାଙ୍କୁ କହିଦେଲି। ପୁଅ ମୋର ତା ବାପା ପାଖରେ ଅଛି, ଆମେ ସମସ୍ତେ ରେଡି ହେଇଗଲୁ। ବାପା ଏପଟେ ପାଣି ଫାଣି ଭର୍ତ୍ତି କରିଦେଲେ। ମାମା କହିଲେ ଆମେ ସମସ୍ତେ ବାହାରିକି ରେଡି ହେଲୁଣି, ଖାଲି ପୁଅ ବାକି ହେଇଛି। ତାପରେ ଦେଖନ୍ତୁ ମୁଁ ଫଟାଫଟ ପ୍ରଥମେ ବାହାରି ପଡିଥିଲି, କାରଣ ମୋର ଟିକେ ବାହାରେ କାମ ଥିଲା। ତାପରେ ସ୍ୱାମୀ ପୁଅକୁ ନେଇକି ବାହାରିଥିଲେ। ମାମା ଫଟାଫଟ ତାଙ୍କ କାମ ସାରି ବ୍ୟାଗ ଧରିକି ବାହାରି ପଡିଥିଲେ, କାରଣ ବ୍ୟାଗ ଡ୍ୟୁଟି ଟା ମାମାଙ୍କର। ମାମା ଏପଟେ ବ୍ୟାଗ ନେଇକି ଗଲା ବେଳକୁ ସ୍ୱାମୀ ବୁଡେଇ ଦେଇଛନ୍ତି ବୋତଲ, କହୁଛନ୍ତି ପାଣି। ଆଙ୍କର ତ କାମ କେବେ ସରେନି ଆଉ। ମାମା କହିଲେ ମୁଁ ଆଣିପାରିବିନି, ଯାଇ ଗାଡିରେ ବସି ପଡିଥିଲେ। ଦେଖନ୍ତୁ ପୁଅ ମୋର କହୁଛି ମୁଁ ଯାଇକି ଆଣିଦେବି। ଯାହାହେଲେ ବି ସେ ମୋ ପୁଅ ନା, ବହୁତ ଚାଲାକ ହେଇଗଲାଣି। ପୁଅକୁ ଧରି ଟିକେ ଭିଡିଓ କରିଥିଲି, କିନ୍ତୁ ଦୁଃଖର କଥା ଭିଡିଓ ଭଲ ଆସିନଥିଲା, କାରଣ ଫୋନ ଟା ମୁଁ ନିଜେ ଧରିଥିଲି। ଏପଟେ ମାମା ପୁଅକୁ ଧରିଛନ୍ତି, ସିଏ ତା ଜେଜେ ପାଖରେ ଗେଲ ହେଇ ଯାଉଛି। ବାଟରେ ଦେଖନ୍ତୁ ଖାଲି ଗାଡି ଆଉ ଗାଡି, ଟ୍ରକ୍ ଖାଲି ମାଳ ଯିବା ପାଇଁ ବହୁତ ଲାଗି ଦୁର୍ବଳ। ଏପଟେ କାଶତଣ୍ଡି ଫୁଲରେ ଦୁର୍ଗା ମାଙ୍କର ଆବିର୍ଭାବ ହବ ଲାଗୁଛି। ଏପଟେ ଦେଖନ୍ତୁ ପୁଅ ଯେମିତି କାନ୍ଦିଲା, ବାପା ଧରିଲେ, ତାପରେ ଆମେ ଓହ୍ଲେଇ ପଡିଥିଲୁ। ହଁ, ଏଇଟା ଟିକେ ଚଲାବୁଲା କରିଦିଅ, ତାପରେ ଯିବା। ସ୍ୱାମୀଙ୍କ କଥା ଶୁଣି ଗାଡି ବାହାରକୁ ଚାଲି ଆସିଥିଲି, ଆଉ ଟିକେ ନାଚିକୁଦି ପକେଇଥିଲି, କାରଣ ଏଇଟା ମୋର ଡେଲି ଦିନର ଅଭ୍ୟାସ। ପୁଅକୁ ତା ଜେଜେ ଧରିଥିଲେ। ଯାଉ ଯାଉ ଦେଖିଲୁ ଟ୍ରେନ ଯାଉଛି, କିନ୍ତୁ ଟ୍ରେନ ଟା ଆମର ବାଧକ ସାଜି ନଥିଲା, କାରଣ ଟ୍ରେନ ଟା ଆମ ଉପରେ ଯାଉଥିଲା। କାମ ସାରି ଚାଲି ଆସିଥିଲୁ ଘରକୁ। ପୁଅ ତାର ଅନନ୍ତାର ଟାଇଟେଲ ଟା ଦେଖୁଥିଲା। ଆମେ ସ୍ୱାମୀ ସ୍ତ୍ରୀ ବସି ଟିକେ ଚିଙ୍ଗୁଡିକୁ ରୁଟି ଖାଉଥିଲୁ। ଆରେ ଟିକେ ପଖାଳ ଭାତ ବି ଖାଇ ଦେଇଥିଲୁ। ଆଉ ସବସ୍କ୍ରାଇବ କରନ୍ତୁ।